କେନ୍ଦ୍ରରୁ ବିଦା ହେବା ପରେ ଧର୍ମେନ୍ଦ୍ରଙ୍କର ହୋଇଯାଇଛି କି ମତିଭ୍ରମ? କାହିଁକି ଜାଣି ଜାଣି ନିଜ ଗୋଡ଼ରେ ନିଜେ ମାରୁଛନ୍ତି କୁରାଢ଼ି? କାହିଁକି ବାରମ୍ବାର କରୁଛନ୍ତି ପିଏମ୍ ମୋଦିଙ୍କୁ ବଦନାମ କରିବା ଭଳି କାମ? ଏଭଳି ପ୍ରଶ୍ନ ଏବେ ସାରା ଓଡ଼ିଶାବାସୀଙ୍କ ମୁହଁରେ। ହେଲେ କାହିଁକି, ତାହା ଜାଣିବାକୁ ଟିକେ ନଜର ପକାନ୍ତୁ ଏହିସବୁ ଭିଡିଓ ଉପରେ। ସେ ଝିଅ ହେଇକି ଶାଢ଼ୀ ପିନ୍ଧିକି ନାଚିବେ। विश्व का सबसे बड़ा मंदिर भगवान श्री नरेंद्र मोदी जी का मंदिर बनेगा। ଏହି ତିନୋଟି ଭିଡିଓରେ ରହିଛି ଧର୍ମେନ୍ଦ୍ରଙ୍କ ହୀନ ମାନସିକତାର ପ୍ରମାଣ। ଗୋ ବ୍ୟାକ୍ ନାରା ପରେ ପ୍ରତିଶୋଧ ମୁଡ୍ରେ ଧର୍ମେନ୍ଦ୍ର। ବଦଲା ନେବାକୁ ନବୀନଙ୍କୁ ଜାଣି ଜାଣି କରୁଛନ୍ତି ଟାର୍ଗେଟ। ପଡକାଷ୍ଟ ନାମରେ ନିଜ ସମର୍ଥକଙ୍କୁ ଲଗାଇ କରୁଛନ୍ତି ଅବାନ୍ତର ପ୍ରଚାର। ସେ ଝିଅ ହେଇକି ଶାଢ଼ୀ ପିନ୍ଧିକି ନାଚିବେ। ନବୀନଙ୍କୁ ଟାର୍ଗେଟ କରିବାକୁ ମୋଦିଙ୍କୁ ବଦନାମ କରୁଛନ୍ତି ଧର୍ମେନ୍ଦ୍ର। ପୁରା ଘଟଣା କ'ଣ, ଦେଖନ୍ତୁ। ପେପର ଲିକ୍ ଘଟଣାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ବିଦା ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରୀୟ ରାଜନୀତିରେ କାଟ୍ତି କମିବା ପରେ ରାଜ୍ୟ ରାଜନୀତି ଉପରେ କରିଥିଲେ ଫୋକସ୍। କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗିଥିଲା ଧର୍ମେନ୍ଦ୍ର ଗୋ ବ୍ୟାକ୍ର ନାରା, ଯାହାକୁ ନେଇ ଏକ କାର୍ଯ୍ୟକ୍ରମରେ ନବୀନଙ୍କ ଉପରେ ଖୁବ୍ ବର୍ଷିଥିଲେ ଧର୍ମେନ୍ଦ୍ର। ନବୀନ ଲୋକ ଲଗାଇ ତାଙ୍କୁ ବଦନାମ କରୁଥିବା ଅଭିଯୋଗ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ନବୀନ ବାବୁ ମତେ କହୁଛନ୍ତି, ଏଇଟା ଗୋଟେ ବଦମାସ। ଅପମାନ ପରେ ଆକ୍ରମଣାତ୍ମକ ମୁଡ୍ରେ ଧର୍ମେନ୍ଦ୍ର। ନବୀନଙ୍କୁ ବଦନାମ କରିବାକୁ ରଚିଲେ ପଡକାଷ୍ଟର ଚକ୍ରବ୍ୟୁହ। ସେ ଝିଅ ହେଇକି ଶାଢ଼ୀ ପିନ୍ଧିକି ନାଚିବେ। ସମର୍ଥକଙ୍କ ଜରିଆରେ ନବୀନଙ୍କ ସମ୍ପର୍କୀୟ ଭାଇ ଦିଲ୍ଲୀପ ପଟ୍ଟନାୟକଙ୍କୁ କଲେ ଅଯଥା ପ୍ରଶ୍ନ। ଭାଇ ହିଁ ଭଗାରୀ, ଏହି ନ୍ୟାୟରେ ସମ୍ମୁଖରୁ ବି ଆସିଥିଲା ଅନୁରୂପ ଉତ୍ତର। ଭାଇ କହିଥିଲେ, ନବୀନ କାଳେ ଶାଢ଼ୀ ପିନ୍ଧି ନାଚନ୍ତି ପିଲାଦିନେ, ସେ ନିଜେ କାଳେ ନବୀନଙ୍କୁ ଶାଢ଼ୀ ପିନ୍ଧେଇ ଦିଅନ୍ତି, ଏମିତିକି ସେ ଅଭ୍ୟାସ ଆଜି ବି କାଳେ ନବୀନଙ୍କର ରହିଛି। ରହସ୍ୟ ପଦାରେ ପଡ଼ିବା ଭୟରେ କାଳେ ସେମାନଙ୍କୁ ନବୀନ ନିବାସରେ ପ୍ରବେଶ ଅନୁମତି ଦିଆଯାଉନାହିଁ ବୋଲି ଦିଲ୍ଲୀପ କହିଥିଲେ। ଏଭଳି କଥା ଉଠାଇ କ'ଣ ପ୍ରମାଣ କରିବାକୁ ଚାହୁଁଥିଲେ ଦିଲ୍ଲୀପ? କାହିଁକି ଏଭଳି ଏକ ଉତ୍ତରକୁ ଭାଇରାଲ କରେ ଧର୍ମେନ୍ଦ୍ରଙ୍କ ସମର୍ଥକ? ଏହି ଉତ୍ତରରେ ଲୁଚି ରହିଥିଲା ଓଡ଼ିଶାର ବିକାଶକୁ ନେଇ କେଉଁ ସୂତ୍ର? ନବୀନଙ୍କ ପାଇଁ ଖୋଳିଥିବା ଗାତରେ ନିଜେ ପଡ଼ି ଛଟପଟ ହେଲେଣି ଧର୍ମେନ୍ଦ୍ର। ଶାଢ଼ୀ ପିନ୍ଧି ନାଚିବା ଭିଡିଓ ଭାଇରାଲ ପାଇଁ ଧର୍ମେନ୍ଦ୍ର ଆଣ୍ଡ କୋଙ୍କୁ କରାଯାଉଛି ସାଂଘାତିକ ଟ୍ରୋଲ। ହେଲେ ଏତିକିରେ ଧୋଇଯିବନି ଧର୍ମେନ୍ଦ୍ରଙ୍କ ପାପ। ମୋଦିଙ୍କ ଆକ୍ରୋଶର ଶିକାର ହେବେ ଧର୍ମେନ୍ଦ୍ର ପ୍ରଧାନ। କାହିଁକି, ତାହା ଏହି ଭିଡିଓ ଦେଖିଲେ ଆପଣ ବେଶ ଜାଣିପାରିବେ। विश्व का सबसे बड़ा मंदिर भगवान श्री नरेंद्र मोदी जी का मंदिर बनेगा। ଶାଢ଼ୀ ପିନ୍ଧି ନିଜକୁ ନାରୀ ଭଳି ସଜାଉଥିବା ଏହି କିନ୍ନରମାନଙ୍କୁ ମିଳୁଛି ସମ୍ମାନ ଓ ସମାନ ଅଧିକାର। ଓଡ଼ିଆ ଫିଲ୍ମରେ ମୁଖ୍ୟ ନାୟିକା ସାଜିଛନ୍ତି ଜଣେ କିନ୍ନର। କିନ୍ତୁ ନବୀନଙ୍କୁ ଅପମାନିତ କରିବାକୁ ଯାଇ ପରୋକ୍ଷରେ ଏହି ସମାଜକୁ ଟାର୍ଗେଟ କରି ଧର୍ମେନ୍ଦ୍ର ପାଲଟିଛନ୍ତି ଖଳନାୟକ। ସେପଟେ ପ୍ରଥମ ଥର ଲାଗି ବିଧାନସଭାରେ ପ୍ରତିନିଧିତ୍ୱ କରିବେ ଜଣେ କିନ୍ନର, ଯାହାକୁ ନେଇ ପିଏମ୍ ମୋଦିଙ୍କ ପ୍ରଶଂସାରେ ଶତମୁଖ ଏ କିନ୍ନର ସମାଜ। କୃତଜ୍ଞତା ଜଣାଇବାକୁ ପିଏମ୍ ମୋଦିଙ୍କ ମନ୍ଦିର ନିର୍ମାଣ କରିବାକୁ ଯାଉଛି ଏହି କିନ୍ନର ସମାଜ। विश्व का सबसे बड़ा मंदिर भगवान श्री नरेंद्र मोदी जी का मंदिर बनेगा। ଏମିତିରେ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏଭଳି ଲୋକପ୍ରିୟତା ଓ ବଡ଼ ଭୋଟ ବ୍ୟାଙ୍କ ହରାଇବାକୁ ପିଏମ୍ ମୋଦି ନିଶ୍ଚିତ ଭାବେ ଚାହିଁବେ ନାହିଁ। ଏଣୁ ବେଳହୁଁ ସାବଧାନ ହୋଇଯାଆନ୍ତୁ ଧର୍ମେନ୍ଦ୍ର, ଅନ୍ୟଥା ରାଷ୍ଟ୍ରୀୟ ରାଜନୀତିରେ ତ କାଟ୍ତି କମିଛି, ରାଜ୍ୟ ରାଜନୀତିରେ ମଧ୍ୟ ଚାରି ପାଞ୍ଜିରୁ ଯିବେ ଧର୍ମେନ୍ଦ୍ର ପ୍ରଧାନ।